ମୁଁ ଘରୁ ବାହାରିଲି, ସାଇକେଲ କାଢ଼ିଲି, ସାଇକେଲରେ ବସିଲି, ସାଇକେଲ ଷ୍ଟାର୍ଟ କଲି, ଷ୍ଟାର୍ଟ କରି ଚଲେଇବା ଆରମ୍ଭ କଲି। ମୋ ପଛରେ ମୋ ସାଙ୍ଗ ଆଇଲା, ବସିଲା। ଆମେ ମେନ୍ ରୋଡ଼କୁ ବାହାରିଲୁ। ମେନ୍ ରୋଡ଼ରେ ମୁଁ ସାଇକେଲ ଚଲେଇବା ପରେ ମୋ ସାଙ୍ଗମାନେ ପଛରୁ ଦେଖୁଥିଲେ। ମେନ୍ରେ ସାଇକେଲ ଚଲେଇ ଗଲାବେଳେ ଗୋଟିଏ ଆଗରେ ଶାଗୁଆନ ଗଛ ଦେଖିଲି। ମୋ ସାଙ୍ଗମାନେ ଆଗରେ ଯାଉଛନ୍ତି, ଆମେ ପଛରେ ଯାଉଛୁ। ମୋ ସାଙ୍ଗମାନେ ବଜାର ସବୁ ଦେଖୁଛନ୍ତି, ଗାଁ ବଜାର। ମୋ ସାଙ୍ଗମାନେ ସବୁ କଥାବାର୍ତ୍ତା ହେଇ ଯାଉଛନ୍ତି, ଆମେ ତାଙ୍କ ପଛରେ ଯାଉଛୁ। ମୋ ସାଙ୍ଗମାନେ ଗୋଟେ ପିଲାକୁ ସେଠି ଚିଡ଼ାଉଥିଲେ। ପିଲାଟା ପାଣି ପିଇବା ପାଇଁ ଏବେ ଯାଉଛି। ପିଲାଟା ରାତିରୁ ଉଠି ନାହିଁ ତ, ଏବେ ଉଠିଲା। ବେଳେ ମୁଁ ବଳଦ ଦେଖିଲି। ବେଳେ ମା ଠାକୁରାଣୀ ମନ୍ଦିର ଦେଖିଲୁ। ତାପରେ ଦିଟା ପିଲା ସେଠି କାମ କରୁଥିଲେ। ଆମେ କୁଆଯାଉଛୁ ଜାଣିବା ପାଇଁ ପାର୍ଟ 2 କମେଣ୍ଟ କର।